ଫୁଡ଼୍ ହାଉସ୍ ପେଜ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ବନେଇବାକୁ ଯାଉଛି ଆମ୍ବ ଖଟା। କିଛିଟା କଞ୍ଚା ଆମ୍ବ ନେଇଛି, ତାକୁ ଧୋଇକି ଭଲ ଭାବରେ ସଫା କରିକି ରଖିଦେଇଛି। ତାପରେ ଏଥିରୁ ଚୋପା ଛଡ଼େଇ ତାକୁ ଖଣ୍ଡ ଖଣ୍ଡ କରି କାଟିକି ରଖିଦେବି। ଦେଖନ୍ତୁ, ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଦେଲି। ତାପରେ କଡ଼େଇ ବସେଇବି ଗ୍ୟାସ୍ ଚୁଲାରେ। ତାପରେ 2 ଚାମଚ ତେଲ ଦେଲି। ପାଞ୍ଚ ଫୁଟଣ ଦେଲି ଆଉ 2ଟା ଲଙ୍କା ପକାଇଦେଲି। କିଛିଟା ଭେସୁଆଁ ପତ୍ର ପକାଇଲି। ତାପରେ ଟିକେ ଭାଜି ଦେଇ ଆମ୍ବ ଗୁଡ଼ାକ ପକାଇଦେବି। ଆମ୍ବଟା ଟିକେ ଭଲ ଭାବରେ ଭାଜି ଦେଇ ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ଆଉ ଥରେ ପୁଣି ଭାଜିଦେବା। ଦେଖନ୍ତୁ, ତାକୁ ପୁଣି ଥରେ ଭଲ ଭାବରେ ଭାଜି ସାରିଲା ପରେ ସେଥିରେ ପାଣି ଆଡ଼୍ କରିବା। ପାଣି ଟିକେ ଅଧିକା ଦେବା, କାହିଁକିନା ଆମ୍ବ ଗୁଡ଼ାକ ଟିକେ ଭଲ ଭାବରେ ସିଝିଲେ ଖାଇବାକୁ ଭଲ ଲାଗିବ। ଟିକେ ଟାଣ ଟାଣ ରହିଲେ ଏତେ ଭଲ ଲାଗେନି। ତାପରେ ଚିନି ଦେଲି। ଚିନିଟା ଆପଣଙ୍କ ଇଚ୍ଛା ଅନୁସାରେ ଦେବେ। ଆପଣ ଖଟା ବେଶୀ ଖାଇବାକୁ ଭଲ ଲାଗିବ କି ମିଠା, ସେଇ ଅନୁସାରେ ଦେବେ। ତାପରେ ଟିକେ କଲର୍ ପାଇଁ ରେଡ଼୍ ଚିଲି ପାଉଡ଼ର ପକାଇଲି ଆଉ ଟିକେ ଭଲ ଭାବରେ ଗୋଳେଇ ଦେଇ ତାପରେ ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଭଜା କରିକି ମୁଁ ରଖିଥାଏ ସବୁବେଳେ, ତାକୁ ହାଫ୍ ଚାମଚ ପକାଇଲି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଆମ୍ବ ଖଟା। ତାକୁ ଅରୁଆ ଭାତ, ଉଷୁନା ଭାତ, ଯେଉଁଥିରେ ବି ଆପଣ ଖାଇପାରିବେ, ଭାରି ପାଟିକୁ ଟେଷ୍ଟ ଲାଗେ। Thank you for watching. Please like and subscribe my channel.